ତ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଭାଇମାନେ, ମୁଁ ଅଲରେଡ଼ି ଆସିକି ଆମ ଗାଁକୁ ଟିକେ ପଳେଇ ଆସିଛି, ଯେହେତୁ କାଲିଟା ଆମର ଏକ୍ଜାମ୍ ସରିଲା, ମାନେ ଫୋର୍ଥ ସେମ୍ଟେ ଥିଲା, କାଲି ସରିଲା। ତ ମୁଁ ଗାଁକୁ ଏବେ ପଳେଇ ଆସିଛି ଟିକେ ଏନ୍ଜୟ କରିବାକୁ। ବହୁତ ଦିନ ଯେହେତୁ ଏକ୍ଜାମ୍ ଥିଲା, ପ୍ଲସ୍ ଦେହ ବି ଟିକେ ଖରାପ ହେଇଥିଲା, ତ କରି ହେଲାନି ଭିଡ଼ିଓ ତ ଭାଇ କରି ହେଲାନି। ତ ମୁଁ ଏବେ ଗାଁକୁ ଆସିବି, ନଈ ମାନେ ବନ୍ଧକୁ ଆସିଛି। ଦେଖନ୍ତୁ ଭାଇ, ମୋ ସାଙ୍ଗ ସବୁ ଏବେ କୋବି ଚାଷ ଏବେ ଚାଲିଛି। କୋବି ମାନେ ଦେଖୁଛନ୍ତି, ପକାପକି ଚାଲିଛି ଏବେ ଚାଷ। ତ ସିଜନ୍ ଅନୁସାରେ ତ ଚାଷ ଚାଲେ। ତ ଭାଇ, ଗାଁକୁ ଆସିବା ମାନେ ନଈ ବନ୍ଧରେ ନ ଆସିଲେ ହେବନି। ତ ଭାଇ, ଆମର ଆଜି ଗୋଟେ ବଡ଼ ଭୋଜି ଗୋଟେ ହେବାର ଅଛି। ଦେଖନ୍ତୁ, ଘରଟା ଦେଖନ୍ତୁ, କଷ ଘରଟା। ଘର ଫର ତ ଗୁଳି ଅଛି, ତ ମାନେ ଛୋଟ ଘର ହେଇଛି, ମାନେ କଷ ଲାଗୁଛି। ଏଇଠି ଭୋଜି ହେବାର ମାନେ ବଢ଼ିଆ ଜାଗା ହେଉଛି ଏଇଠି। ତ ଏଇଠି ହବ ଯଦି ପ୍ଲାନ୍ ଅଛି ଭୋଜି ହବାର, ଯଦି ବର୍ଷା ଉଠେଇକି, ତ ବର୍ଷା ଯଦି ନ ହବ ତାହେଲେ ଏଇଠି ଭୋଜିଟା ହବ, ନହେଲେ ଘରେ ତ ଭୋଜି ହବ। ଏଇ ନଈ କୂଳେ ବସିକି, ଘରେ ବସିକି ଖାଲି ନେଟ୍ ଚଲେଇବାର ଆଉ କିଛି ମଜା, ମାନେ ଆଉ କିଛି ମଜା ନାହିଁ। ତ ଚାଲ, ଏବେ ଆମେ ଯିବା, କୁକୁଡ଼ା ଫୁକୁଡ଼ା ଟିକେ ସପିଂ ଫପିଂ କରିବା, ତାପରେ ରୋଷେଇ ଷ୍ଟାର୍ଟ କରିବି। ମୁଁ ଆପଣଙ୍କୁ ଦେଖିବା ଆଗକୁ ଭିଡ଼ିଓ। ଆଉ ତ ଏବେ ଆସି ଆମେ ପହଞ୍ଚି ଯାଇଛୁ କୁକୁଡ଼ା ଫାର୍ମ ପାଖରେ, ଦିଦିଟା ଫାର୍ମ। ତ ଆଙ୍କ ଦେଖାଯାଉଛି କିଏ ବଳି ପଡ଼ିବେ ନା କ'ଣ ଭାଇ? ଦେଖିବା ସବୁ କ'ଣ ହେଉଛି। ଭାଇ ଏ ଭିତରୁ ଯିବେ ଏବେ। ଏପଟ ନା ସେପଟ, ଏପଟ ନା ସେପଟ, କେଉଁ ପଟେ ଆସିବ? ଦେଖାଯାଉଛି କେଉଁମାନେ ବଳି ପରେ ରାଜି ଅଛନ୍ତି ନା। ଭାଇ, ଫାଇନାଲ ହେଲା ଏପଟେ। ଦେଖ ଭାଇ, ଭାଇର ଫାର୍ମ ସାଉଣ୍ଡ ପ୍ରବଳ କରୁଛନ୍ତି ଏମାନେ ସବୁ ବସିକି। ଏବେ ପଡ଼ିବ ବଳି ନା? ଇଆଡ଼େ ବାଡ଼େ କ'ଣ କହିଲୁ, ସେଇଠି ବାଡ଼େଇଲେ ସେଟା ମନ୍ଦ କରିବେ ସାଙ୍ଗସାଥି ନା। 11 ଜଣ। ହ୍ୟାଲୋ। ଗୋଟେ ରହିଲେ ଭାଇ, ରଟେ ଏ ଭାଇ, ଏବେ ପାଇଁ ତାଙ୍କୁ ବାଡ଼ାଇ କଟା ହବ ଏବେ ସାଂଘାତିକ ଆଉ ନା। ତ କୋଉଟା ରେଡ଼ି ଗଲା ମସଲା ପାଇଁ ଏବେ? ହବ 2 କେଜି ଭଳିଆ। 2 କେଜି ଭଳିଆ ନା, ଆଉ ଆରାମସେ ହେଇଯିବ। ତ ଆମର ରୋଷେଇ ବି ଲୋକେସନ୍ ଏଇଟା ଆମର ଏଇଠି। ରାତିଟା ଆଜି ଭଲସେ ଦେଖି ହଉନି। ତ ରୋଷେଇ ଲୋକ ଦେଖନ୍ତୁ, ରୋଷେଇ ତ ଏଇଠି ଚୁଲି ଫୁଲି ଯଦି ଖୋଳା ହେଇଛି, ଏଇଠି ହବ। ତ ସେଇଠି ହବ। ତାପରେ ଦେଖିବା, ଏବେ ହେଲା, ଏବେ ମସଲା ମସଲି ପାଇଁ ଯିବା ଏବେ। ଆଉ ତ ଚାଲ, ତ ବାଡ଼େଇ ଦେବା। ତ ଦେଖ, ଏବେ କଟାକଟି ଏବେ ଚାଲିଛି, ପ୍ରୋସେସ୍ ଚାଲିଛି। ପିଆଜ ଧୂଆଁ କଟା ହେଲାଣି। କ'ଣ କେତେ ଚିକେନ୍ ଆସିଛି? ଚିକେନ୍ ଅଛି 3.5 କେଜି। 3.5 କେଜି, 3.5 କୋଡ଼ି। ଆଉ ଏଇଠି ହେଲା 2 କେଜି, ପ୍ଲସ୍ ଆଇଲା ଆହୁରି 600, 2600 ଖଣ୍ଡେ ଅଛି କି ଚିକେନ୍ ନା? 2.5 କେଜି ଖଣ୍ଡେ ଅଛି। ଏତେ ବଢ଼େଇ ଚଢ଼େଇ କହିବା କ'ଣ ଦରକାର ଆମର? ତ ଆହୁରି ଯାଇଛନ୍ତି, ଆହୁରି ମାନେ ମାର୍କେଟ ଯାଇଛନ୍ତି, କାକୁଡ଼ି ଫାକୁଡ଼ି ଅଣା ହବ। ଚିକେନ୍ ଫେନ୍ କରୁଛନ୍ତି, ତୀଖା ଲାଲ ସବୁବେଳେ ପକେଇବି ନା, ତୀଖା ଲାଲ କଲର ନମ୍ବର। ଆଉ ନା, ସେଇଟା ତ କରିବ। ଭଲ କଲର, ଭଲ। ଆଉ ମସଲା ଆଣିବି। ରାତିରେ ସବୁ ମଜା, ମାନେ ଭୋଜି ଭୋଜି କରିବାର ଏଇଟା ହିଁ ମଜା ନା କାହ୍ନା ଭାଇ? ତ ସେପଟେ ଚୁଲି ଫୁଲି ବ୍ୟବସ୍ଥା ସେପଟେ ଚାଲିଛି ନା। ପିଲା ସବୁ ଯାଇଛନ୍ତି ହାଟକୁ ଆଣିବାକୁ। ତ ଏବେ ଷ୍ଟାର୍ଟ ହବ ଖାଲି ଭୋଜି। ଧୁଆଇଛି। ତ ଚିକେନ ଏବେ ବାହାରି ଯାଇଛି। ଏଇଟା ଟିକେ ଗୋଳା ଟିକେ ହବ, ମ୍ୟାରିନେଟ୍ ଟିକେ ହବ ଏଇଟା। ହଁ, ସେ ଧୋଇକି ଆଣିଛନ୍ତି ବା। ତ ଇଏ ହେଉଛି 2 କେଜିର। ନା, ସେଇଟା ଧୁଆଇନି, ସେଇଟା ଧୁଆଇନି। ତୁ ଯେହେତୁ ସେଇଟା ଧୁଆଇନି, ତ ଏଇଟା ଧୁଆ ହବ ଏବେ। ୟା ଧୋଇଦେ, ୟା ଧୋଇଦେ, ତାପରେ ଆଣି ପକା। ହଳଦୀ ଟିକେ ପଡୁ। ତାପରେ ହଳଦୀ ଟିକେ ପଡ଼ିବ ଭାଇ। ଏଇଟା ହେଉଛି ଆମ ଗାଁ ଷ୍ଟାଇଲ ଚିକେନ। ହଳଦୀ ଆଣିଛି ଏବେ। ଏଇଟା ଗରମ ମସଲାଟା ଏଇଟା ନା? ଘରୁ ମାଗି ନେ ଯା। ହଁ, ଘରଟେ ମାଗି ନେ। ଆମ ଗାଁ ଷ୍ଟାଇଲ ଚିକେନ ତରକାରୀ ରୋଷେଇ ହବ। ତ ବହୁତ ମାନେ ଭୁବନେଶ୍ୱରରେ, ମାନେ ସହରରେ କରି କରି ଆମର ଇଏ ହେଇଗଲାଣି। ଏବେ ଗାଁ ଷ୍ଟାଇଲ ଦେଖ, କେମିତି ଚୁଲି ରନ୍ଧା ଚିକେନ କେମିତି ହଉଛି। ଭଲ ଭଲ ପିସ୍ ଅଛି କିନ୍ତୁ ଭାଇ। ହଳଦୀ ପଡ଼ିଲା ନା? ର ନାଇଁ, ର। ହାଉଲ ପଟେ ପଡ଼ିବ ବୋଧେ। ପଡ଼େ, ପକା ପକା। ହଁ, ପକେଇଦେ। ର, ମୁଁ କହିବି, ର। ପକା ସବୁ, ପକା ସବୁ, ପକା। ହଁ, ସଇଲା ସଇଲା। ତାପରେ ଲଙ୍କା ଗୁଣ୍ଡ ପଡ଼ିବ। ନା, ଲଙ୍କା ଗୁଣ୍ଡ। ଆଉ କ'ଣ ପଡ଼ିବ? ବିରିୟାନୀ। ସୋରିଷ ତେଲ ବାଣ ନା, ଗାଁ ଷ୍ଟାଇଲ୍। ଆକ୍ଚୁଆଲି ଆମେ କିଛି ଜାଣିନୁ, ତମେ ତ ଜାଣିଥିବ। ଭଲ ବାସ୍ନା ହେଉଛି। କୋଉ ସୋରିଷ ତେଲ? ଦାମିକିଆ କିରେ? ପକା। ନା। କହିବ ଅଧିକା ପିଲା ଜଣ। ହଁ, ଥାଉ। ପକା, ତେଲ ପକା, ଆଉ ଆଉ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ସଇଲା ତ ହେଲା ଆଉ। ଆଉ ଟିକେ ପକା। ଏତିକି ଥାଉ, ଆଉ କ'ଣ କରିବୁ ଆଉ ଏତିକି? ହୁଁ। ତ ରାତି ଆସି ବହୁତ ହେଲାଣି। ତ ଭାଇ ଆମର କାଟୁଛନ୍ତି, କାଠ ବାଠ ଭାଙ୍ଗୁଛନ୍ତି ଚୁଲି ଲଗେଇବା ପାଇଁ। ଦେଖ ଭାଇ, ଏଇଠି ଭୋଜି ହେଉଛି। ଏଇଠି ଆକ୍ଚୁଆଲି ଘରଟା, ଏଇଠି ଭୋଜି ହେଉଛି। ମୁଁ ଆପଣଙ୍କୁ ଦେଖାଉଛି, ଆମେ ଯେଉଁ କୁକୁଡ଼ା ଯେଉଁ ଆଣିଲୁ, କୁକୁଡ଼ା ଫାର୍ମ କେଉଁଠି। ଏଇଟା ହେଉଛି ମୋ ଭାଇଙ୍କର କୁକୁଡ଼ା ଫାର୍ମ ହେଲା। ଏଇଠି ଆମେ ତିନିଟା ଉଠେଇଦେଲୁ କୁକୁଡ଼ା, ପୁରା ଫାର୍ମ ଉଠେଇଲା ତିନିଟା କୁକୁଡ଼ା। ମୁଁ ଆପଣ ତ ଫାର୍ମ ଦେଖାଉଥିଲି। ତ ଏଇଟା ମୋ ଭାଇର, ମାନେ ଦେଖନ୍ତୁ, ମାନେ ସାଙ୍ଗେ ସାଙ୍ଗେ ଯେତେ ଦରକାର ଏଇଠୁ କୁଇଣ୍ଟାଲ ଉଠାହବ, ଏଇଠି ଭାଇ ରୋଷେଇ ହବ। ଏଇଟା ହିଁ ଭାଇ ମଜା, ଏଇଟା ହିଁ ଗାଁର ମଜା ଭାଇ। ଏଇଟା ଆମ ଗାଁ ଷ୍ଟାଇଲ୍ ଭାଇ ଭୋଜି, ଏଇଟା ହେଉଛି ଗାଁର ମଜା ନା କ'ଣ ଭାଇ? ତ ଲାଇଟ୍ ଫାଇଟ୍ ଏବେ ଲାଗିଗଲା, ଲାଇଟ୍ ଲାଗିଗଲା, ଲାଇଟ୍ ଲାଗିଗଲା। ହଁ, ଲାଇଟ୍ଟା ଲାଗିଗଲା। ଚୁଲି ଏବେ ଲଗା ହବ, କାଠଟା ହଣା ଚାଲିଛି। ମାନେ ବହୁତ ଏବେ ମାନେ ରାତି ସମୟର ଯେଉଁ ଭୋଜି ନା ଭାଇ, ଏଇଟା ହିଁ ମଜା ଭାଇ। ତ କୁକୁର ଫୁକୁର ଖାଇଦେବେ, ରହ, ମୋର ଏଠି ଜଗିବାକୁ ପଡ଼ିବ ଭାଇ। ତ ସେଇ ବାଟ ଆସିଥିଲେ, ଏମିତି ପଡ଼ିଲେ ପୁରା ମସଲା ପଡ଼ିଗଲା। ଦେଖ ଏଠି ଭାଇ, ତୋର କ'ଣ ହେଇଛି? ମୋର ହାତ ଟିକେ ଖଣ୍ଡିଆ ହେଇଯାଇଛି। ଏ ଭାଇ, କେମିତି ପଡ଼ିଲୁ ଭାଇ? ଗୋଟେ କାଦୁଅ ଗୋଳା ହେଇଛି ନା, ରୋଡ଼ଟା ପୁରା କାଦୁଅ ସାଂଘାତିକ। ତ ମସଲା ବି ପଡ଼ିଯାଇଛି, ମସଲା ଆଉଥରେ ଏଠି ବଟା ହବ। ଆହୁରି ଅଛି ମସଲା ଯେ, don't worry. ପିଆଜ ଧୂଆଁଧାର ଆସିଛି, ଏବେ ଟିକେ ବଟା ହବ। ଶଳା ଖସିକି ପଡ଼ିଗଲା ଏ ଭାଇ। ରସୁଣ ଫସୁଣ ସବୁ ଛଡ଼େଇ ଦେଇଛ? ମସଲା ଥିଲା। 3 କିଲୋ କେମିତି? ହଁ, ଆରାମସେ। ଏବେ ଗୋଟେ କାମ କରିବା, ଆଉ ଚାରିଟା ପିଆଜ ଛଡ଼େଇ ଦେବା। ତ ଗାଁରେ କେମିତି ଆଡଜଷ୍ଟମେଣ୍ଟ କରାହବ ଚୁଲିରେ? ସାଂଘାତିକ ବହୁତ ଚୁଲି ବନେଇଦେଲା ସାଙ୍ଗେ ସାଙ୍ଗେ ବସିକି ନା, ମାନିବାକୁ ପଡ଼ିବ। ଅନେକ କୋଳା ହେଲାଣି, ଖାଲି ସିମେଣ୍ଟ ଦେଇ ପ୍ଲାଷ୍ଟର କରାହବ ଚୁଲି ନା ଭାଇ। ମାନେ କ'ଣ ଲାଗୁଛି, କୋଉଠି ଇଟା ବିଟା ଖୋଳି ଖାଳି ଆଣି ପାଇଁ ବସେଇ ଦେଲାଣି। ଦେଖ, ଓଫ, ବସିଲା ଏବେ। ଆଉ ଏପଟେ ଖାଲି ଜାଲଟା ବସିବ ଆଉ ନା କ'ଣ ଭାଇ? ଏପଟେ ଜାଲଟା ବସିବ ଖାଲି, ଏମିତି ଖାଲି ଜାଲଟା ବସିବ। ନହେଲେ ଭାଇ ଆରାମସେ ହେଇଗଲା ଚୁଲି ରେଡ଼ି, ଚାଲୁ। ତ ଆମର ତିନିଟା କଟା ହେଇଥିଲା, ସଇଲା। ଫେନ୍ତରେ ଆଉ ଥରେ ଭାଇ ବସିଲେ, ଆଉ ଗୋଟେ ଆଣିବେ, ଆଉ ଗୋଟେ କଟା ହବ। ମାନେ ଏବେ କଟା ଚାଲିଛି ଖାଲି, କଟା ଅଟକିବାର ନାହିଁ। ନା, ଏ ଗୋଟେ ଭିଡ଼ିଓ ଗୋଟେ କରିଥିଲି। ନା, କମ୍ପାନୀ ବାଲା ତମ ଦେଖିବେ। ଭାଇ ବା ଡରି ଯାଉଛନ୍ତି କମ୍ପାନୀ ପଳେଇ ବୋଲି ନା, ସେମିତି କିଛି ନାହିଁ। ଚାଲୁ ଚାଲୁ। ଦେଖ, ଇଏ ଗୋଟେ ପଡ଼ିଗଲା ହାବୁଡ଼ରେ, ଇଏ ଏବେ କଟା ହବ। ଇଏ ହେ, ର ର, ଛୋଟ ବଟ, ଦେଖୁନ ଦେଖୁନ ଦେଖୁନ, ଏମିତି ଛୋଟ ବଟ ହେଉଛି। ଗୋଟେ ପର ଖସିଗଲା ମାନେ ଛଟପଟ ହବ। ଧରା ହେଇଗଲା ଭଲସେ, ସଇଲା। ଦେଖ ଭାଇ, ଚିକେନ୍ ତ ଯେତିକି ଥିଲା ଥିଲା, ମାନେ ଆହୁରି ଆସି ମିଶିଲା। 3 କିଲୋ ଥିଲା, ଆହୁରି 1.5 କିଲୋ ଆସି ମିଶିଲା, ମାନେ 4.5 କିଲୋ ହେଲାଣି। ଆମେ ମାତ୍ର 11 ଜଣ। ଆସିଲେ ଭାଇ ଟିକେ ମାଲ ଫାଲ ଟିକେ ପିଇ ଦେଇଥିଲେ, ତ ଜାଣିପାରିଲିନି, ଧୂଆଁଧାର ଭାଇ ଆସିକି ମିଶିଲା। ଓଫୋ ଭାଇ, ପଡ଼ିଲା ତାହେଲେ ତେଲ ନା କ'ଣ? ଧୂଆଁ ଧୂଆଁ ହେଲାଣି ଖାଲି। ଭାଇ, ମସଲା ବି ଆସିଯାଇଛି ରେଡ଼ି ହେଇକିନି। ମସଲା ନିଅ ଭାଇ, ତ ତମେ ରୋଷେଇଆଳ, ତମେ ଧର, ପକାଅ ମସଲା ଏବେ। ଏବେ ମୁଁ ପକେଇବି ନା? ଆମ ଭାଇ ବସିଛନ୍ତି, ଆଉ ମୋଟା ଭାଇ ବସିଛନ୍ତି। ଏବେ। ତାହେଲେ ଭାଇ ଏବେ ଫର୍ମକୁ ଆଇଲେ ନା, ଏବେ ରୋଷେଇ ହବ। ଭାଇଙ୍କର ସବୁ ରେଡ଼ି ଥୁଆ ହେଇଛି, ଖାଲି ଆସିଲେ ଭାଇ ଟିକେ ଯେହେତୁ ମାଲ ପିଇଛନ୍ତି, ଟିକେ ଭଲ ରୋଷେଇ କରିବେ ନା। ମାଲ ପିଇଛନ୍ତି ମାନେ ବଢ଼ିଆ ରୋଷେଇ କରିବେ। ମସଲା କଷା ଚାଲିଛି, ଚିକେନ୍ ମାନେ ପଡ଼ି ରେଡ଼ି ହେଇଯିବ। ରେଡ଼ି ହେଲା ପରେ ମୁଁ ଆପଣଙ୍କୁ ଡାଇରେକ୍ଟ ଫୁଟେଜ ଦେଖେଇବି, କାହିଁକିନା ଏବେ ଆଉ ଦେଖେଇ ପାରିବିନି। ମୁଁ ଏବେ ଯାଉଛି, ଟିକେ କାମ ଟିକେ ଅଛି ବାହାରକୁ। ରାତି 11ଟା ଆସି ହେଲାଣି, ତେଣୁ ନଈ ବନ୍ଧଟା ଟିକେ ବୁଲିବା ନ ଗଲେ ହେବନି। ତ ଭାଇ, ହଁ, ଚେୟାରଟା ପଡ଼ିଲା ଏବେ ଭାଇଙ୍କର। ଓ ହଁ, ଏଇଟା ଥିଏଟର ପଡ଼ୁନି। ହଁ, ଏବେ ପଡ଼ିଲା, ଏବେ ପଡ଼ିଲା। ମୁଁ ତ ଚେୟାର ଘର ଭିତରେ କବାଟ ଦେଇଛି ହେଲା। ହଁ ବା, କୁଆଡ଼େ ଦେଇଛନ୍ତି? ଚେୟାର ଘର ବାନ୍ଧିଛି। ଥିଏଟର ବସିକି ରୋଷେଇ ହବ ଆଉ। ଏ ଗୋଟେ ଭାଇ ଆସିକି ହାଣ୍ଡି ଦେଉଛି ମଝିରେ। ଦେଖ, ଚିକେନ ଉପରେ ପଡ଼ୁଛି ମସଲା। ନୂଆ ଷ୍ଟାଇଲ୍ ହେଲା। ଏ ନୂଆ ପୁରା ଗାଁ ଷ୍ଟାଇଲ୍ ପୁରା, ଆଉ ନୂଆ ଗାଁ ଷ୍ଟାଇଲ୍। ଆଉ ଏଇଟା କୋଉଠି ହେଇନଥିବ, ଏଇଟା କେନ୍ଦ୍ରାପଡ଼ା ଷ୍ଟାଇଲ୍। କଟକ ଷ୍ଟାଇଲ୍। କଟକ ଷ୍ଟାଇଲ୍ ନା? ଓ ସରି, ଏଇଟା କଟକ ଷ୍ଟାଇଲ୍। ଏଇଟା ସଇଲା ଆଉ। ଯିଏ କରୁଛନ୍ତି ଚିକେନ ରୋଷେଇର ଲେଜେଣ୍ଡ ନନା। ଓ ମାଇ ଗଡ୍, ଲେଜେଣ୍ଡ କରୁଛନ୍ତି ଆମ ରୋଷେଇ। ତ ଦେଖନ୍ତୁ କେମିତି ହଉଛି ଭାଇ, ଚୁଲି ଡିଜାଇନ ଦେଖନ୍ତୁ, ଇଏ ଦେଖନ୍ତୁ କେମିତି ଧୂଆଁଦାର ହଉଛି। ହେଇଛି, ଏବେ ଖାଲି ବଢା ହବ। ତୁ ଭାଇ ବାଡ଼ି ବାଡ଼ି ପକା, ବାଡ଼ି ପକା। ନା ନା, ଡେରି କଣ? ରେଡି ଆମେ ଅଛୁ, ଏବେ ଖାଲି ବଢା ଷ୍ଟାର୍ଟ ହେଲା। ଓଫ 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 ଓଫ, ରେଡି। ଦେଖ କଷାଟା କ'ଣ ଲାଗୁଛି। ଓଫ, କଷ ଦେଖାଯାଉଛି କଷ। ତ ଏବେ ଆମର କଷାଟେ ଖିଆ ହବ, ତାପରେ ଭାତକୁ ଇଏ ଖିଆ ହବ ନା କ'ଣ? ଭାତ ତରକାରୀ ପଛରେ, ଏବେ ଫାଷ୍ଟ କଷା ଖାଅ। ନା ନା। ଏ ଏତେବେଳକୁ କଷାର ଟେଷ୍ଟଟା ଜବର ଲାଗିଲାଣି ନା, ତ ତରକାରୀର ଟେଷ୍ଟ କେମିତି ଲାଗିବ କେଜାଣି? ଡାଲଚିନି, ଗୁଜୁରାତି ଏଇଟା ସବୁ ଥୁଆ ହେଇଛି, ପଡ଼ିଥାନ୍ତା ମୂଳରୁ। ତରକାରୀଟା ସେପଟେ ବସିଛି ଆଉ କଷା ଖାଇଛ, ତାପରେ ଦେଖିବା। ଭୋଜି ମାନେ ସେୟା। ଭାଇ, ଏବେ ପୁରା ମିଲ୍ ରେଡି ହେଇଗଲା। ଦେଖନ୍ତୁ, ପୁରା ଭାତକୁ ଚିକେନ, ତା ସହ କାକୁଡ଼ି ଟିକେ, କାକୁଡ଼ି ତ ନାହିଁ, ପିଆଜକୁ ଟମାଟୋ। ଚିକେନ ତ କଷା ଖାଇଲେ ଭଲ ଥିଲା, ତରକାରୀ ତ ଆହୁରି ବଢ଼ିଆ ଲାଗୁଛି ନା ଭାଇ? ଲାଗିବ ଭାତ ଚଲେଇବାକୁ, ତଥାପି ଏତେ ଟାଇମ୍ ଲାଗିବନି। ଏ ବଢ଼ିଆ ଅଛି ଭାଇ, ବଢ଼ିଆ ଅଛି। ଖାଇ ଖାଇ ଦେଖିବା ଟିକେ। କଷା ତ ଭଲ ଲାଗିଲା, ଏ ଖାଇ ଦେଖିବା ଗୋଟେ କ'ଣ ହେଇଛି। ଆଉ ଖାଇବା ଏତେ ଭଲ ହେଇଥିଲା, ଭାରି ବଢ଼ିଆ ଲାଗିଲା, ଟେଷ୍ଟ ତ ବହୁତ ବଢ଼ିଆ ହେଇଥିଲା। ତ ଏବେ ରାତି 12ଟା ହେଲାଣି, ତ ଏବେ ଖାଇସାରିଲେ ହଜମ କରିବା ପାଇଁ ଶୋଇବା। ଚାଲ ରହିବା। ପେଟେ ଖାଇସାରିଲା ପରେ ଯୋଉ ଧୁଆ ଧୁଇ ଷ୍ଟାର୍ଟ ହଉଛି ଆଉ ନା? ସେପଟେ ଧୁଆ ଧୁଇ ହଉଛି। ନା, ଏଇଟା ତ ଭାଇ ଚୁଲି ଫୁଲି ମାନେ ଯୋଉ ପାଣି ପକାଉଥିଲା ରଡ଼ ଉପରେ, ତ ଏଇଟା ତ ଏଇଟା ଦେଖ, ଆମର ମଜାମଜି ଚାଲିଛି। ଭାଇ ମାରୁଛନ୍ତି, ହଁ କାନା, ଭଲସେ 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 ମାସ। ଆଉ ଭାଇ ଆମ ଟ୍ରକ୍ ଦେଖାଉଛନ୍ତି। ଏଇଟା ପ୍ଲାଟଫର୍ମଟା ପୁରା ଧୁଆ ଧୁଇ ଚାଲିଛି। ଦେଖନ୍ତୁ କେମିତି ପାଣିରେ ଧୁଆ ଧୁଇ ଚାଲିଛି। ଖାଇବା ପିଇବା କରିକି ରାତି 1 ଆସିବା ହେଲାଣି, ଆମେ ଧୁଆ ଧୁଇ ଚାଲିଛି ଆମର। ତ ସଇଲା, ଚାଲ ଯିବା ଏବେ ଘରେ ଶୋଇବା। ନେକ୍ସଟ ବ୍ଲଗ୍ରେ ଦେଖା ହେବା।